ତ ଆଜିର ଏଇ ଶୁଭ ସକାଳରେ ଆମେ ସମସ୍ତେ ଆମ ଟିମର, ଆମ ପରିବାରର ଭରତ ସାରଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛନ୍ତି। ଆମେ ରବିବାରକୁ ଏକ ସ୍ୱତନ୍ତ୍ର ସକାଳ ଭାବରେ ନେଇଛନ୍ତି। ଏଇ ସ୍ୱତନ୍ତ୍ର ସକାଳରେ ଆଜି ଆମ ପାଖରେ ଅଛନ୍ତି ଭରତ ସାର୍। ତାଙ୍କ ଲାଇଫର ନେକ୍ସଟ ଲେବୁଲ କଣ, କଣ ସେ ୟୁନିଭର୍ସକୁ ମେସେଜ ଦବା ପାଇଁ ଚାହୁଁଛନ୍ତି, ଆଜି ଆମମାନଙ୍କର ମାଧ୍ୟମରେ ୟୁନିଭର୍ସକୁ ମେସେଜ ଦଉଛନ୍ତି। ୟୁନିଭର୍ସକୁ ଯୋଉ ମେସେଜ ଦଉଛନ୍ତି, ଆମଙ୍କର ମିଳିତ ପ୍ରେୟାର ସେଇଠି ରହୁଛି। ଆମେ ସମସ୍ତେ ଜାଣନ୍ତି, ଯେତେବେଳେ ପ୍ରେୟାର ମିଳିତ ଭାବରେ କରାଯାଏ, ତାହାର ଶକ୍ତି ବହୁଗୁଣିତ ହେଇଯାଏ। ତ ସମସ୍ତେ ଧ୍ୟାନ ସହିତ ରହିବା। ପରିବାରରେ ସମସ୍ତଙ୍କ ସମସ୍ତଙ୍କ ସହିତ ଗୋଟେ କୋର୍ଡିନେସନ ରହୁ, କୋଅପରେସନ ରହୁ। ବିଶେଷ ଭାବରେ ଆଜିର ଏଇ ସକାଳ ପରେ ଅନ୍ୟମାନଙ୍କ ମଧ୍ୟରୁ କିଏ ବି ନିଜକୁ ମାନସିକ ପ୍ରସ୍ତୁତ ରଖନ୍ତୁ। ଆସନ୍ତା ସପ୍ତାହରେ ଆପଣଙ୍କର ବାର୍ତ୍ତା ଦଉଛନ୍ତି ରବିବାରରେ। ଓକେ, ତ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଭରତ ସାର୍, ଆପଣଙ୍କର ଯାହା ବାର୍ତ୍ତା ଦବାର ଅଛି ୟୁନିଭର୍ସକୁ, ଆମମାନଙ୍କ ମାଧ୍ୟମରେ ଆପଣ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ପ୍ରଥମତଃ ଗୁରୁ ଗଙ୍ଗାଧର ସାରଙ୍କୁ ମୋର ପ୍ରଣାମ ଏବଂ ବସିଥିବା ମୋର ଯୋଉ ପରିବାର ସମସ୍ତ ଭାଇ ଭଉଣୀ, ମୋ ବଡ ଭାଇ, ବଡ ମୋ ସାନ ଭାଇ ଆଉ ଭଉଣୀ ମାନଙ୍କୁ ମୋର ବି ପ୍ରଣାମ। ମୁଁ ପ୍ରଥମତଃ ମୋ ନିଜର ବିଷୟରେ କହିବାକୁ ଚାହୁଁଛି। ମୁଁ ଘର ହଉଛି ଜଗତସିଂହପୁର। ମୁଁ ବାଲେଶ୍ୱରରେ 25 ବର୍ଷ ହେଲା ଅଛି। ଗୋଟେ ଛୋଟ କମ୍ପାନୀରେ ଜବ୍ କରୁଛି। ଏଇ କମ୍ପାନୀରେ ମୋର 25 ବର୍ଷ ହେଇଗଲାଣି। ମୋର ବହୁତ ଆଗରୁ ଅସୁବିଧା ଥାଏ, ମୋ ଆର୍ଥିକ ଅବସ୍ଥାରେ ଥାଏ। ମୁଁ ଥରେ ଏମିତି ଦେଖୁଥିଲି, ମୋବାଇଲ ବସି ଦେଖେ, ବେଶୀ ସମୟ ଟାଇମ ଦିଏ। ସେଥିରେ ମୁଁ ଗୋଟେ ଆଡ୍ ପାଇଥିଲି ଆମର ଗୁରୁ ଯୋଗେନ୍ଦ୍ର ସାରଙ୍କର। ମୁଁ ସେଇଠିକି ଯାଇଥିଲି। ସେଠି ଯାଇକିରି ମୋର ଯୋଉ ଅସୁବିଧା ବିଷୟରେ ମୁଁ ସେଠି ଜଣେଇଥିଲି। ମନି ମିରାକାଲ କରିଥିଲି, ଆଡଭାନ୍ସ ମନି ମିରାକାଲ କରିଥିଲି, ସବୁ କିଛି କରିଥିଲି। ତାପରେ ମୁଁ ସେଠୁ ଶିଖିଥିଲି ଯେ ମୋର ଆଗକୁ କେମିତି ଜୀବନଟା ନବା ପାଇଁ, ଯଦି ଆଗକୁ କେମିତି ଜୀବନଟା ନବା ପାଇଁ ଯଦି ଶିଖିଥିଲି। ସାର୍ ମତେ ଗୋଟେ ରାସ୍ତା ଦେଖେଇଥିଲେ। ସେ ରାସ୍ତାରେ ମୁଁ ଚାଲିବା ଆରମ୍ଭ କଲି, କିନ୍ତୁ ବାଟ ଆଗକୁ ପାଇନଥିଲି ଯେ କଣ କରିବି ବୋଲି। 2 ବର୍ଷ ସେଭଳିଆ ମୋର କଟିଗଲା। କଟିଗଲା ପରେ କିନ୍ତୁ ସେଇ ରାସ୍ତାରେ ମୁଁ ପାଇଥିଲି ଗୁରୁ ଗଙ୍ଗାଧର ସାରଙ୍କୁ। ଯଦି ଯୋଗେନ୍ଦ୍ର ସାରଙ୍କ ପାଖକୁ ନ ଯାଇଥାନ୍ତି, ହୁଏତ ଗଙ୍ଗାଧର ସାର୍ ସହିତ ମୋର ଭେଟ ହେଇନଥାନ୍ତା। ଆଜି ଗଙ୍ଗାଧର ସାରଙ୍କୁ ପାଇଲା ପରେ ମୋ ସେ ମତେ ବାଟ, ମାନେ ଚଲିବା ପରେ ରାସ୍ତା ଦେଖେଇ ଦେଲେ ଯେ କଣ କରିବାକୁ ପଡିବ, କଣ ନ କରିବାକୁ ପଡିବ। ତାଙ୍କ ସହିତ ମୁଁ ଆସିକିରି ବହୁତ କିଛି ଶିଖିଛି। ନିଜର ଯୋଉ ପୂର୍ବ ଅବସ୍ଥାରେ ଥିଲି, ସେଇଭଳିଆ ବି ରହିଗଲି। ଯାହା କରିଥିଲି ମଧ୍ୟ ରହିଗଲି। ଯେମିତି ସାରଙ୍କ ପାଖରୁ ଆସିଲା ପରେ ମୁଁ ନିଜର ଗୋଟେ ଏଲଇଡି ବଲ୍ବର ମ୍ୟାନୁଫାକ୍ଚରିଂ ଷ୍ଟାର୍ଟ କରିଥିଲି, କିନ୍ତୁ ବର୍ଷେ ଖଣ୍ଡେ ଚାଲିଲା ପରେ ସେ ଧୀରେ ଧୀରେ ବନ୍ଦ ହେବାକୁ ବସିଲା। କଣ ତାର ବାଟ କିଛି ମୁଁ ପାଇନଥିଲି। ତାପରେ ଯେତେବେଳେ ମୋର ଗଙ୍ଗାଧର ସାରଙ୍କ ସହିତ ଆଲୋଚନା ହେଇଥିଲା, ସେ ଗୋଟେ ପ୍ରୋଗ୍ରାମ କଲେ ଯେ ମାଇଣ୍ଡ ପାୱାର ଆମର କରିବା। ଆମେ ସେ ମାଇଣ୍ଡ ପାୱାରରୁ ହିଁ ବସିଥିଲୁ। ବସିଲା ପରେ ବହୁତ କିଛି ସେଠି ଶିଖିବାକୁ ପଇଲା। ତାଙ୍କର ଯୋଉ ରିମେଡି ଥିଲା, କେତେ ମାନେ ସୁଇଚ୍ ୱାର୍ଡ ଥିଲା, ସେଗୁଡାକ ସବୁ ମୁଁ ଧୀରେ ଧୀରେ ମାନିବାକୁ ଆରମ୍ଭ କଲି। ମାନିବାକୁ ଆରମ୍ଭ କଲା ପରେ ମୋର ଯୋଉ କାମ ସବୁ ବନ୍ଦ ହେଇଥିଲା, ଧୀରେ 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 ପୁଣି ଚାଲିବା ଷ୍ଟାର୍ଟ ହେଲା। ଯେମିତି କି ମୁଁ ଯୋଉ ଏଲଇଡି ବଲ୍ବର ମୋର ବନ୍ଦ ହେଇଥିଲା, ସେ ମୁଁ ଏଇ ଶ୍ରୀମ ଉଚ୍ଚାରଣ କଲା ପରେ, ତାଙ୍କ ସହିତ ଇଏ ଆମର ସୁଇଚ୍ ୱାର୍ଡ କିଛି ନେଲା ପରେ ପୁଣି ମୋର ବଲ୍ବର ଆରମ୍ଭ ଷ୍ଟାର୍ଟ ହେଇଥିଲା। ହେଲା ପରେ ମୁଁ ଗୋଟେ ପ୍ରଡକ୍ଟ ଚାଲିଥିଲା, ଏବେ ମୁଁ ଅନେକ ପ୍ରଡକ୍ଟ ଷ୍ଟାର୍ଟ କରିସାରିଛି। ଯେମିତିକି ସାଥିରେ ଟ୍ୟୁବଲାଇଟ ବି ଆଣିଲି, ଷ୍ଟ୍ରିଟ୍ ଲାଇଟ୍ କଲି, ହେଲୋଜିନ୍ କଲି, ତା ସହିତ ଆମର ଯେତେ ପ୍ୟାନେଲ ଲାଇଟ୍, ଘର ଯେତେ ଲାଇଟ୍, ସବୁ ପ୍ରକାର ଲାଇଟ୍ ର ମୁଁ ଷ୍ଟାର୍ଟ କରିଦେଲି କାମ। ତାପରେ ମୁଁ ଏବେ କଣ କରୁଛି ନା, ଆଉ ଗୋଟେ ସବୁଠୁ ବଡ ମାନେ ଲାଭ ପାଇଛି ମୁଁ ଯେ ଆଉ ଗୋଟେ ରେଲୱେ କଣ୍ଟ୍ରାକ୍ଟ ବି ମତେ ମିଳିବାକୁ ଯାଉଛି। ସେ ହଉଛି କେବଳ ସାରଙ୍କର ଯୋଉ ପାୱାରଫୁଲ ସୁଇଚ ୱାର୍ଡ ଥିଲା ତା ମାଧ୍ୟମରେ। ନହେଲେ ମୁଁ କେବେ ଆଶା କରିନଥିଲି କି ରେଲୱେର କଣ୍ଟ୍ରାକ୍ଟରୀ କାମ ମତେ ମିଳିବ। ଆଉ ମୁଁ ସେ ଛୋଟବେଳୁ ହିଁ ସ୍ୱପ୍ନ ଥିଲା ମୋର, ଛୋଟବେଳୁ ସ୍ୱପ୍ନ ଥିଲା ଯେ ମୁଁ ରେଲୱେରେ ଗୋଟେ କାମ କୋଉଠି ପାଏ ବୋଲି। କିନ୍ତୁ ଆଜି ତାଙ୍କ ତରଫରୁ ମୋ କତିକି ଅଫର ଆସିଛି ଯେ ରେଲୱେ କଣ୍ଟ୍ରାକ୍ଟ ପାଇଁ। ମୁଁ ସେଥିପାଇଁ ବହୁତ ବହୁତ ଖୁସି ହେଇଛି। ଆଉ ସେଇଟାକୁ ମୋ ଲାଇଫରେ ବି ଏଡ୍ କରିସାରିଛି ଯେ ମୁଁ କଣ୍ଟ୍ରାକ୍ଟ କରିବି, ଅଲ୍ ଇଣ୍ଡିଆ ବେସିସରେ କାମ କରିବି। କାରଣ ମତେ ସେଇ ଅଲ୍ ଇଣ୍ଡିଆ ବେସିସରେ ହିଁ କାମ ଆସିଛି ଯେ ଆଜି ବାଲେଶ୍ୱର କରିବି, କାଲି ବେଙ୍ଗଲ କରିବି, ତାପରେ ଗୁଜୁରାଟ କରିବି, ସିଲିଗୁଡି କରିବି, ଆସାମ କରିବି। ସେ ସବୁ ବି ମୋ ପାଇଁ ଅଫର ଆସିସାରିଛି। ଏତିକି କହିବି ଯେ ମୋର ଲାଇଫରେ ଆଗକୁ ଜାଣିନଥିଲି ମୋର ଲାଇଫରେ କଣ ହବ ବୋଲି, କିନ୍ତୁ ଏଇ ଲାଇଫ ପ୍ଲାନ କଲା ପରେ ଆଉ ପୁରା ମାଇଣ୍ଡ ଭିତରେ ବସି ଯାଇଛି ଯେ ମୋ ଯାହା ଭାବିଛି ସେଇଟା ଧୀରେ ଧୀରେ ମୋର ମାନେ ପୂରଣ ହବାକୁ ଯାଉଛି। ବର୍ତ୍ତମାନ ତ ଲାଇଫ ପ୍ଲାନ ବନେଇ ଚାଲିଛି, ସାରଙ୍କ ସହିତ ତ ଯୋଗାଯୋଗ ରହିଛି କେମିତି ଆଗକୁ ବଢେଇବି। ଆଉ ମୋର ଏଇ ଯୋଉ ପ୍ରଡକ୍ଟ ରହିଥିଲା ଏଲିଡ ର, ଆହୁରି ତାକୁ ଆହୁରି ଆଗକୁ ନେବି ବୋଲି ରହିଛି ଯେ କେମିତି ଆଗକୁ ବଢିକି, ଯେମିତି ମୋର ଇଚ୍ଛା ଥିଲା ଯେମିତି ସବୁ ରାଜ୍ୟରେ ସବୁ ଜାଗାକୁ ପହଞ୍ଚିବ ବୋଲି, ପହଞ୍ଚି ବି ସାରିଛି କିଛି କିଛି ରାଜ୍ୟରେ। ଆଉ ସେଇ ଇଚ୍ଛା ବି ପୂରଣ ହବାକୁ ଯାଉଛି। ଧନ୍ୟବାଦ ସାର୍। ସାର୍, ଆପଣଙ୍କର ସମସ୍ତ ଇଚ୍ଛାକୁ ଆମେ ଆମମାନଙ୍କ ମାଧ୍ୟମରେ ୟୁନିଭର୍ସକୁ ଆମେ ପ୍ରେରଣ କରୁଛୁ। ତ ବହୁତ ଭଲ କଥା ହଉଛି, ଆପଣ ଯୋଉ ସ୍ୱପ୍ନ ଆଣିଛନ୍ତି ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଯୋଉ ମାଇଣ୍ଡ ପାୱାରର ଯୋଉ ଅଂଶ ବିଶେଷ କଣ ଆମର ଯୋଉ ଲାଇଫ ପ୍ଲାନ, ତାକୁ ଫିଲ୍ଅପ୍ କରନ୍ତୁ। ସେଇଥିରେ ଆପଣ ହିଁ ଦିଅନ୍ତୁ ଯେ ଆପଣ କୋଉ ବିଜନେସରେ ନମ୍ବର ୱାନ୍ ହବା ପାଇଁ ଚାହୁଁଛନ୍ତି। ଆଜିକାର ଆପଣଙ୍କର ଯୋଉ ଇଚ୍ଛା, ଆଜିକାର ଆପଣଙ୍କର ଲାଇଫର ଯୋଉ ଡିଜାଇନ, ତାହା ଦିନେ ଫଳପ୍ରଦ ହୁଏ ହିଁ ହୁଏ। ପୁରା କମ୍ଫର୍ଟଲି ବସନ୍ତୁ, ତଥାସ୍ତୁ ମୁଦ୍ରାକୁ ନେଇ ଆସନ୍ତୁ। ଆମେ ଅତ୍ୟନ୍ତ ଶାନ୍ତ ଅଛନ୍ତି, ସ୍ଥିର ଅଛନ୍ତି। ପରମ ପିତା ପରମେଶ୍ୱରଙ୍କୁ ମନ ଭିତରେ ଧ୍ୟାନ କରନ୍ତୁ। ଯେଉଁ ବି ଶକ୍ତିକୁ, ଯେଉଁ ବି ଭଗବାନଙ୍କୁ ଆମେ ବିଶ୍ୱାସ କରୁଛନ୍ତି, ତାଙ୍କୁ ମନ ଦର୍ଶନ କରନ୍ତୁ। ତାଙ୍କର ସ୍ମାଇଲିଂ ଫେସକୁ ଦର୍ଶନ କରନ୍ତୁ। ଆମର ବାବାଙ୍କୁ, ଆମର ମାମାଙ୍କୁ ମନ ଦର୍ଶନ କରନ୍ତୁ। ତାଙ୍କର ସ୍ମାଇଲ ଫେସକୁ ଦର୍ଶନ କରନ୍ତୁ। ଆପଣଙ୍କର ବଚପନ ସମୟକୁ ଦର୍ଶନ କରନ୍ତୁ। ଖୁସି ରୁହନ୍ତୁ, ବହୁତ ଖୁସି ରୁହନ୍ତୁ। ଆପଣଙ୍କର ଗୁରୁ ଗୁରୁଜନ, ଆପଣଙ୍କର ବନ୍ଧୁ, ହିତାକାଂକ୍ଷୀ, ହିତୈଷୀ, ଯେଉଁମାନେ ଆପଣଙ୍କୁ ଦର୍ଶନ ଦଉଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ କରନ୍ତୁ, ଅନୁଭବ କରନ୍ତୁ। ସେମାନେ ଆମ ଜୀବନର ସବୁ ସମୟର ମାର୍ଗଦର୍ଶକ, ସବୁ ସମୟରେ ଆମକୁ ଗାଇଡ କରୁଛନ୍ତି। ଏ ସୃଷ୍ଟିରେ ଯେତେ ବି ପବିତ୍ର ଆତ୍ମା ଅଛନ୍ତି, ଯେତେ ବି ପବିତ୍ର ଶକ୍ତି ଅଛନ୍ତି, ସମସ୍ତ ସକାରାତ୍ମକ ଶକ୍ତି, ସମସ୍ତ ସକାରାତ୍ମକ ଶକ୍ତି ଆମ ଶରୀରରେ ପ୍ରବାହ ହଉଛନ୍ତି। ଫିଲ୍ କରନ୍ତୁ ଏଇ ସକାରାତ୍ମକ ଶକ୍ତି, ଏଇ ଡିଭାଇନ ପାୱାର, ଏଇ ଡିଭାଇନ ଏନର୍ଜି ସମଗ୍ର ସୃଷ୍ଟିର କଲ୍ୟାଣ କରୁଛି। ଆମେ ଏଇ ଡିଭାଇନ ଏନର୍ଜି, ଏଇ ଡିଭାଇନ ପାୱାର ପୁରା ଖୁସି ମନରେ ପ୍ରଦାନ କରୁଛନ୍ତି। ପ୍ରଦାନ କରନ୍ତୁ, ଖୁସି ମନରେ ପ୍ରଦାନ କରନ୍ତୁ। Divine, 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 divine. ମନ ଦର୍ଶନ କରନ୍ତୁ, ଆମ ପରିବାରରେ ସମସ୍ତଙ୍କୁ ଦର୍ଶନ କରନ୍ତୁ, ସମସ୍ତଙ୍କୁ ହସ ହସ ମୁହଁରେ ଦର୍ଶନ କରନ୍ତୁ। ସମସ୍ତଙ୍କର ସକାରାତ୍ମକ ଇଚ୍ଛା ପୂର୍ଣ୍ଣ ହେଇଛି। ଆମେ ଏଇ ଡିଭାଇନ ପାୱାର, ଏଇ ଡିଭାଇନ ଏନର୍ଜି ପ୍ରଦାନ କରୁଛନ୍ତି, ପ୍ରଦାନ କରନ୍ତୁ। Divine, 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 divine। ଦର୍ଶନ କରନ୍ତୁ, ମନ ମନ୍ଦିରରେ ଦର୍ଶନ କରନ୍ତୁ ସେଇ ଛୁଆମାନଙ୍କୁ, ଯେଉଁମାନେ ରାଷ୍ଟ୍ରର ଭବିଷ୍ୟତ, ଯେଉଁମାନେ ରାଷ୍ଟ୍ରକୁ ନିର୍ମାଣ କରୁଛନ୍ତି, ଏ ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହୁଛି, ଯାହାଙ୍କୁ ଆମେ କେବଳ ପାଳନ କରିବାର ଦାୟିତ୍ୱ ନେଇଛନ୍ତି, କର୍ତ୍ତବ୍ୟ କରୁଛନ୍ତି, ସେଇ ମୁହଁମାନଙ୍କୁ ଦର୍ଶନ କରନ୍ତୁ। ସମ୍ପୂର୍ଣ୍ଣ ହସ ଖୁସିର ମୁହଁକୁ ଦର୍ଶନ କରନ୍ତୁ। ଫିଲ୍ କରନ୍ତୁ, ତାଙ୍କ ଜୀବନର ସମସ୍ତ ସକାରାତ୍ମକ ଲକ୍ଷ୍ୟକୁ ସେ ପୂର୍ଣ୍ଣ କରୁଛନ୍ତି। ଏଇ ଡିଭାଇନ ପାୱାର, ଏଇ ଡିଭାଇନ ଏନର୍ଜି ଆମେ ପ୍ରଦାନ କରୁଛନ୍ତି, ଖୁସି ମନରେ ପ୍ରଦାନ କରନ୍ତୁ। Divine, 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 divine। Feel କରନ୍ତୁ, ଫିଲ୍ କରନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କ ସାମ୍ନାରେ ଆପଣ ବସିଛନ୍ତି, ପୁରା ଖୁସି ମନରେ ବସିଛନ୍ତି, ହସ ହସ ମୁହଁରେ ବସିଛନ୍ତି। ଆପଣଙ୍କର ନେକ୍ସଟ ଲେବୁଲରେ ଆପଣ ପହଞ୍ଚି ସାରିଛନ୍ତି। ଏ ଡିଭାଇନ ପାୱାର, ଏ ଡିଭାଇନ ଏନର୍ଜି ଆପଣ ନିଜକୁ ପ୍ରଦାନ କରୁଛନ୍ତି, ଖୁସି ମନରେ ପ୍ରଦାନ କରନ୍ତୁ। Divine, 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 divine। ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କ ପାଖରେ କଲ୍ୟାଣ କରୁଛି, ସମଗ୍ର ସୃଷ୍ଟିର କଲ୍ୟାଣ କରୁଛି, ଆମ ପରିବାରର କଲ୍ୟାଣ କରୁଛି, ଆମ ପରିବାରର କଲ୍ୟାଣ କରୁଛି, ଆମର ଛୁଆ ମାନଙ୍କର ସମସ୍ତ ସକାରାତ୍ମକ ଇଚ୍ଛାକୁ ପୂର୍ଣ୍ଣ କରୁଛି। ସମସ୍ତଙ୍କର ସମସ୍ତଙ୍କର ଖୁସି ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ ଏଇ ଡିଭାଇନ ପାୱାର, ଏଇ ଡିଭାଇନ ଏନର୍ଜି ଆମ ପାଖରେ ପ୍ରବାହ ହଉଛନ୍ତି। ୟାକୁ ନେଇ ସମସ୍ତେ ଖୁସି ମନରେ, ପୁରା ଖୁସି ମନରେ ତିନି ଥର ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତୁ, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଧନ୍ୟବାଦ, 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 ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ ବିଶ୍ୱଶକ୍ତି। ହାତକୁ ରବ୍ କରନ୍ତୁ।